ଆଜି ମୁଁ ପପେୟାର ପକୋଡ଼ା ତିଆରି କରିବି। ସେଥିପାଇଁ ଦେଖନ୍ତୁ ବାଡ଼ିରୁ ମୁଁ ଗୋଟେ ପପେୟା ତୋଳିକି ଆଣିଛି। ଆଉ ତାକୁ କାଟିକି ତାର ଚୋପାକୁ ମୁଁ ଛଡ଼େଇ ଦେଉଛି। ତାକୁ କାଟି ସାରିକି ତାକୁ ପାଣିରେ ଭଲ ଭାବରେ ଧୋଇ ଦେଉଛି। ଆପଣ ତ ଜାଣିଥିବେ ପପେୟାରୁ ବହୁତ କ୍ଷୀର ବାହାରେ ନା, ସେଥିପାଇଁ ମୁଁ ଧୋଇଦେଲି। ଆଉ ଏବେ ତାକୁ ପଥରରେ ବାଟିକି ତାକୁ ଗୁଣ୍ଡ କରିଦେଲି। ଆଉ ମୁଁ ତାକୁ ଏତେ ଚିକଣ କରି ବାଟୁ ନାହିଁ, ତାକୁ ଟିକେ ଖଦଡ଼ିଆ ରଖୁଛି। ଖଦଡ଼ିଆ ଥିଲେ ହିଁ ପପେୟା ପକୋଡ଼ା ଖାଇବାକୁ ଭଲ ଲାଗିବ। ଏବେ ସେଥିରେ ବେସନ ଆଉ ଚୁନା ଦେଇଦେଲି, ଜିରା ଗୁଣ୍ଡ, କଞ୍ଚା ଲଙ୍କା, ପିଆଜ ଆଉ ସ୍ୱାଦ ଅନୁଯାୟୀ ଲୁଣ, ଟିକେ ହଳଦୀ ଦେଇକି ତାକୁ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେଲି। ତାପରେ ମୁଁ ଗୋଳେଇ ସାରିକି କଢ଼ାରେ ତେଲ ଗରମ କଲି। ଆଉ ତେଲ ଗରମ ହେଲା ପରେ ସେଥିରେ ପକୁଡ଼ି ଭଳିଆ ଛୋଟ ଛୋଟ ଛାଣି ନେଲି। ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ। ଆଉ ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଏବେ ଦେଖନ୍ତୁ ରେଡ଼ି ହୋଇଗଲା ଆମର ପପେୟା ପକୋଡ଼ା। ଉପରଟା ମସମସିଆ ହେଇଥିଲେ ବି ଭିତରଟା ନରମ, ଆଉ ଦେଖିବାକୁ ବି କେତେ ସୁନ୍ଦର। ଏଇ ପକୋଡ଼ାକୁ ଗରମ ଗରମ ଭାତ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗେ।